ଅନ୍ୟାୟ କେବଳ ମୋ ସହ ହେଉଛି, ଦୁଃଖ କଷ୍ଟ କେବଳ ମୋତେ ମିଳୁଛି, ଆଉ ଭାଗ୍ୟ ସବୁବେଳେ ମୋତେ ଧକ୍କା ଦେଉଛି। ଯଦି ଆପଣମାନଙ୍କ ମନ ଭିତରେ ଏମିତି ସୁଭାବନା ଆସୁଥାଏ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, କାରଣ ଅନ୍ୟାୟ, ଦୁଃଖ କଷ୍ଟ ଈଶ୍ୱରଙ୍କ ଜୀବନରେ ବି ଥାଏ। ଏ ଭିଡ଼ିଓଟିକୁ ଜାଣିଲା ପରେ ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂର ହୋଇଯିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଥରେ ସୂର୍ଯ୍ୟପୁତ୍ର କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ନିଜର ଦୁଃଖ କଷ୍ଟ ଜଣାଇଲେ, ନିଜର ବ୍ୟଥା ଜଣାଇଲେ। କହିଲେ, "ହେ କେଶବ, ମୋ ମା ମୋତେ ଜନ୍ମ ଦେଇ ତ୍ୟାଗ କଲା। ଆଚାର୍ଯ୍ୟ ଦ୍ରୋଣ ମୋତେ ଶିକ୍ଷା ଦେବା ପାଇଁ ମନା କଲେ, କାରଣ ତାଙ୍କ ନଜରରେ ମୁଁ କ୍ଷତ୍ରିୟ ନଥିଲି। ଦ୍ରୌପଦୀ ସ୍ୱୟଂବରରେ ମୋତେ ଅପମାନିତ କରାଗଲା, କାରଣ ମୁଁ କୌଣସି ରାଜପରିବାରର ଅଂଶଧାରୀ ନୁହେଁ। ପୁରା ଜୀବନ ମୋ ସହ ଅନ୍ୟାୟ ହେଇଛି, କେବଳ ଦୁଃଖ କଷ୍ଟ ମିଳିଛି, ଛଳ ପ୍ରତାରଣା ମିଳିଛି। ହେ କେଶବ, ମୁଁ କ'ଣ ଅପରାଧ କରିଥିଲି?" ତାପରେ ଭଗବାନ କୃଷ୍ଣ କର୍ଣ୍ଣଙ୍କୁ ଯେଉଁ ଉତ୍ତର ଦେଲେ, ପ୍ରତ୍ୟେକ ମଣିଷ ଜାଣିବା ଦରକାର। କୃଷ୍ଣ ହସି ଦେଇ ଉତ୍ତର ଦେଲେ, କହିଲେ, "ହେ ସୂର୍ଯ୍ୟପୁତ୍ର, ମୋର ତ ଜନ୍ମ ହିଁ କାରାଗାରରେ ହୋଇଥିଲା। ମୁଁ ଜନ୍ମ ହେବା ପୂର୍ବରୁ ମୃତ୍ୟୁ ମୋ ଅପେକ୍ଷା କରିଥିଲା। ଯେଉଁ ରାତିରେ ମୁଁ ଜନ୍ମ ହେଲି, ସେହି ରାତିରେ ହିଁ ମୋ ପିତାମାତା ଠାରୁ ମୋତେ ଅଲଗା କରିଦିଆଗଲା। ଯେଉଁଠି ଯାଇ ପହଞ୍ଚିଲି, ସେଠି ସବୁ କାମ ମୋତେ କରିବା ପାଇଁ ପଡ଼ୁଥିଲା। ଗାଈ ଚରାଇବା ଠାରୁ ଗୋବର ଉଠେଇବା, ସମସ୍ତ କାମ। ମାତ୍ର 2 ଦିନର ଥିଲି, ମୋ ଉପରେ ରାକ୍ଷସମାନେ ଆକ୍ରମଣ କରୁଥିଲେ। ମୋତେ ମାରିଦେବା ପାଇଁ ବାରମ୍ବାର ଆକ୍ରମଣ ହେଉଥିଲା। ମୋ ନିଜ ମାମୁଁ ମୋର ଶ୍ରେଷ୍ଠ ଶତ୍ରୁ ଥିଲେ। ମୋ ଜୀବନର ସଂଘର୍ଷ କେତେବେଳେ କମ୍ ନଥିଲା। ଜୀବନ ସାରା ଅନ୍ୟାୟ ମୋ ସାଥିରେ ବି ହେଇଥିଲା।" ଆପଣମାନେ ଏଇଠି ଜାଣି ରଖିବା ଦରକାର ଯେ ଜୀବନରେ ଆପଣଙ୍କର ଅପମାନ ହେବାଟା ମୁଖ୍ୟ ନୁହେଁ। ମୁଖ୍ୟ ହେଉଛି ଆପଣ ସେ ଅପମାନର ଉତ୍ତର କେମିତି ଦେଉଛନ୍ତି। କର୍ଣ୍ଣ ଜୀବନ ସାରା ନିଜର ଅତୀତ ଉପରେ ଆରୋପ ଲଗାଉଥିଲା, କିନ୍ତୁ ଶ୍ରୀକୃଷ୍ଣ କେବେ ଅତୀତ ଉପରେ ଆରୋପ ଲଗେଇ ନାହାନ୍ତି। କର୍ଣ୍ଣ ପଛକୁ ଦେଖୁଥିଲା, ସବୁବେଳେ ଅତୀତର ଦୁଃଖ କଷ୍ଟକୁ ନେଇ ଦୁଃଖିତ ଥିଲା, ଚିନ୍ତିତ ଥିଲା। ହେଲେ କୃଷ୍ଣ ସବୁବେଳେ ଆଗକୁ ଦେଖୁଥିଲେ। ପ୍ରକୃତି ଦୁଇ ଜଣଙ୍କ ସହ ଅନ୍ୟାୟ କରିଥିଲା, ମାତ୍ର କର୍ଣ୍ଣ କେବେ ଅନ୍ୟାୟକୁ ଭୁଲି ପାରୁନଥିଲା। ହେଲେ କୃଷ୍ଣ ନିଜ ପ୍ରତି ହେଇଥିବା ଅନ୍ୟାୟକୁ ଭୁଲି ଯାଇଥିଲେ। ଜଣେ ନିଜକୁ କ୍ରୋଧ ରୂପକ ବିଷରେ ଭରିଦେଲେ, ଆଉ ଜଣେ ହସି ହସି ନିୟତିକୁ ସ୍ୱୀକାର କଲେ। କର୍ଣ୍ଣ କେବେ ନିୟତିକୁ ସ୍ୱୀକାର କରିନାହାନ୍ତି। ପରିଣାମ ସ୍ୱରୂପ କର୍ଣ୍ଣ ଅଧର୍ମ ପକ୍ଷରେ ଯୁଦ୍ଧ କରି ଅକାଳ ମୃତ୍ୟୁକୁ ପ୍ରାପ୍ତ ହେଲେ। ପରିସ୍ଥିତିର ଚକ୍ରବ୍ୟୁହ ଏମିତି ଚାଲୁଥିବ। ବେଳେବେଳେ ଲାଗିବ ଭାଗ୍ୟ ଆପଣଙ୍କୁ ଧକ୍କା ଦେଉଛି। ହେଲେ ସେତେବେଳେ ଆମେ କର୍ଣ୍ଣ ପରିକା କାନ୍ଦିବା ନା କୃଷ୍ଣ ପରି ହସି ହସି ନିୟତିକୁ ସ୍ୱୀକାର କରି ଜୀବନକୁ ଉତ୍ସବରେ ବଦଳାଇ ଦେବା? ଜୀବନଟା କାନ୍ଦିବା ପାଇଁ ନୁହେଁ, ସେଥିପାଇଁ ହସିବା ପାଇଁ କାରଣ ଖୋଜ, କାରଣ ଭଗବାନଙ୍କ ଜୀବନ ବି ସରଳ ନଥିଲା। ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଅଛି ତ ସମାଧାନ ବି ଅଛି। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ।